ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆଜି ଅକ୍ଟୋବର 4 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ପିଏମ୍ ଜନମନରେ ଓଡ଼ିଶାକୁ ମିଳିଲା 24 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହାଅଭିଯୋଗ ବା ପିଏମ୍ ଜନମନ ଅଧୀନରେ ଓଡ଼ିଶାକୁ ମିଳିଛି 24 କୋଟି ଟଙ୍କାର ଅନୁଦାନ। 2025-26 ଆର୍ଥିକ ବର୍ଷ ପାଇଁ ରାଷ୍ଟ୍ରପତିଙ୍କ ଅନୁମୋଦନ କ୍ରମେ ଓଡ଼ିଶାକୁ ଏହି ଅର୍ଥ ପ୍ରଦାନ କରାଯାଇଛି। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ପକ୍ଷରୁ ଏ ସୂଚନା ମିଳିଛି। ଆଦିବାସୀ ସମ୍ପ୍ରଦାୟର ସାମଗ୍ରିକ ଉନ୍ନତି ଲାଗି କେନ୍ଦ୍ର ସରକାର ଏହି ପିଏମ୍ ଜନମନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନାର ଉଦ୍ଦେଶ୍ୟ ଅତି ଦୁର୍ବଳ ଜନଜାତି ଗୋଷ୍ଠୀଙ୍କ ସାମାଜିକ ଆର୍ଥିକ ଉନ୍ନତି ପାଇଁ ମୌଳିକ ସୁବିଧା ଯୋଗାଇ ଦେବା। ଏହି ଯୋଜନାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2023 ନଭେମ୍ବରରେ ଶୁଭାରମ୍ଭ କରିଥିଲେ। ଦେଶର 18ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶରେ ଥିବା 75ଟି ପିଭିଟିଜି ସମ୍ପ୍ରଦାୟ ଲାଗି ପିଏମ୍ ଜନମନ ଯୋଜନା କାର୍ଯ୍ୟକାରୀ ହେଉଛି। ପୁଲିସ ଏସ୍ଆଇ ପରୀକ୍ଷା ଜାଲିଆତି, ବିଭିନ୍ନ ସ୍ଥାନରେ କ୍ରାଇମବ୍ରାଞ୍ଚର ଚଢ଼ାଉ। ପୁଲିସ ଏସ୍ଆଇ ଲିଖିତ ପରୀକ୍ଷା ଜାଲିଆତିର ତଦନ୍ତକୁ ତ୍ୱରାନ୍ୱିତ କରିଛି crime branch. Silicon tech lab private limited ନିର୍ଦ୍ଦେଶକ ସୁରେଶ କୁମାର ନାୟକଙ୍କୁ ଜେରା କରାଯାଇଛି। ଭୁବନେଶ୍ୱର ପଟିଆସ୍ଥିତ ସିଲିକନ୍ ହିଲ୍ରେ ଏହାର କାର୍ଯ୍ୟାଳୟ ରହିଛି। ଏଥିରେ ସୁରେଶଙ୍କ ସହିତ ଅନ୍ୟ 5 ଜଣ ନିର୍ଦ୍ଦେଶକ ଅଛନ୍ତି। 2024 ମସିହାରେ ବିଜ୍ଞପ୍ତି ପ୍ରକାଶ ପରେ ପରୀକ୍ଷା କରାଇବା ଦାୟିତ୍ୱ ଓଡ଼ିଶା ପୁଲିସ ରିକ୍ରୁଟମେଣ୍ଟ ବୋର୍ଡ ଆଇଟିଆଇ ନାମକ ସଂସ୍ଥାକୁ ଦେଇଥିଲା। ଆଇଟିଆଇ ଏହାକୁ ସିଲିକନ୍ ଟେକ୍ ଲ୍ୟାବ୍ ପ୍ରାଇଭେଟ୍ ଲିମିଟେଡ୍କୁ ହସ୍ତାନ୍ତର କରିଥିଲା। ପରେ ଏହାର ଦାୟିତ୍ୱ ପାନ୍ସଫ୍ଟ ଟେକ୍ ପ୍ରାଇଭେଟ୍ ଲିମିଟେଡ୍ ନେଇଥିଲା। ଏହି ପରୀକ୍ଷା ଜାଲିଆତିରେ 3 ଜଣ ଦଲାଲଙ୍କ ସହ 114 ଜଣ ପରୀକ୍ଷାର୍ଥୀ ଏବେ ବ୍ରହ୍ମପୁର ଜେଲ୍ରେ ଅଛନ୍ତି। ଏବେ କ୍ରାଇମବ୍ରାଞ୍ଚ ଆଉ 4 ଜଣଙ୍କୁ ଉଠାଇ ଆଣି ଗୋଳନ୍ଥରା ଥାନାରେ ପଚରାଉଚରା କରୁଛି। ଏବେ ଶୁଖିଲା ପାଗ, 9 ତାରିଖ ବେଳକୁ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସ୍ଥଳଭାଗ ଅତିକ୍ରମ କରିବା ପରେ ଧୀରେ ଧୀରେ ଦୁର୍ବଳ ହୋଇଯାଇଛି। ତେଣୁ ଆଜିଠାରୁ ପ୍ରାୟ କେଉଁଠାରେ ବଡ଼ ବର୍ଷା ହେବାର ନାହିଁ। କାଁ ଭାଁ କେଉଁଠି ସ୍ୱଳ୍ପ ବର୍ଷା ହୋଇପାରେ। ତେବେ ନବରଙ୍ଗପୁର ଓ ନୂଆପଡ଼ାର କିଛି ସ୍ଥାନରେ ବିକ୍ଷିପ୍ତ ବର୍ଷା ହୋଇପାରେ। ଅଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ ସ୍ୱଳ୍ପ ବର୍ଷା ହୋଇପାରେ। ତେବେ ଆଗାମୀ 9 ତାରିଖ ବେଳକୁ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ଚୌଦ୍ୱାର ଜେଲ୍ରୁ ଚମ୍ପଟ ମାରିଲେ 2 କଏଦୀ, ସୂଚନା ଦେଲେ ମିଳିବ 50,000 ପୁରସ୍କାର। କଟକର ଚୌଦ୍ୱାର ଜେଲ୍ରୁ 2 ଜଣ ବିହାରୀ ଡକାୟତ ଚମ୍ପଟ ମାରିଛନ୍ତି। 2 ଫେରାର କଏଦୀଙ୍କ ନାମ ମଧୁକାନ୍ତ ଓ ରାଜା ସାହାଣୀ। ଗୁରୁବାର ରାତିରେ ଜେଲ୍ରେ ଦଶହରା ପୂଜାରେ ସମସ୍ତେ ବ୍ୟସ୍ତ ଥିଲେ। ଏହି ସମୟରେ ସୁଯୋଗ ଦେଖି ଜେଲ୍ ଝରକାକୁ ଆରିରେ କାଟି ପାଚେରୀ ଡେଇଁ ସେମାନେ ଚମ୍ପଟ ମାରିଥିବା କୁହାଯାଉଛି। ଏହି ଘଟଣାରେ ପୁଲିସ ଡିଜି ୱାର୍ଡର ସିଦ୍ଧାନ୍ତ ସାହୁ ଓ ଚିଫ୍ ୱାର୍ଡର ଭଗତ ରାମଙ୍କୁ ନିଲମ୍ବିତ କରିଛନ୍ତି। 2 ଫେରାର ଡକାୟତଙ୍କ ସମ୍ପର୍କରେ କେହି ସୂଚନା ଦେଲେ 50,000 ଟଙ୍କା ପୁରସ୍କାର ମିଳିବ ବୋଲି ପୁଲିସ ଘୋଷଣା କରିଛି। ସୂଚନାଦାତାଙ୍କ ନାମ ଗୁପ୍ତ ରଖାଯିବ। ଉଲ୍ଲେଖଯୋଗ୍ୟ, କିଛି ମାସ ତଳେ ଯାଜପୁର ଜିଲ୍ଲାର ପାଣିକୋଇଲିଠାରେ ସୁନା ଦୋକାନରେ ଡକାୟତି ଉଦ୍ୟମ ବେଳେ 2 ଡକାୟତ ଗିରଫ ହୋଇଥିଲେ। ଏଣିକି ଇ ଚାଲାଣ ପୈଠ ନ କଲେ ବାତିଲ ହେବ ଆର୍ସି। ଏଣିକି ଇ ଚାଲାଣ ପୈଠ ନ କଲେ ଗାଡ଼ି ପଞ୍ଜୀକରଣ ବାତିଲ ହୋଇଯିବ। ଗାଡ଼ି ଉପରେ ଜରିମାନା କଟିଲେ ନୋଟିସ୍ ବିରୋଧରେ ଗାଡ଼ି ମାଲିକଙ୍କୁ ଅପିଲେଟ୍ ଅଥରିଟିକୁ ଯିବାକୁ ପଡ଼ିବ। ଜଣେ ଡେପୁଟି କମିଶନର ପାହ୍ୟାର ଅଧିକାରୀ ଅପିଲେଟ୍ ଅଥରିଟି ଦାୟିତ୍ୱରେ ରହିବେ। ଗାଡ଼ି ମାଲିକ ଜରିମାନା ଅର୍ଥ ଜମା ନ କରନ୍ତି ତାହେଲେ 45 ଦିନ ମଧ୍ୟରେ ଅପିଲେଟ୍ ଅଥରିଟିଙ୍କ ନିକଟରେ ଆବେଦନ କରିବେ। 30 ଦିନ ମଧ୍ୟରେ ଅପିଲେଟ୍ ଅଥରିଟି ଅଭିଯୋଗର ସମାଧାନ କରିବେ। ଯଦି 30 ଦିନରେ ସମସ୍ୟାର ସମାଧାନ ନ ହୁଏ, ତେବେ ମାମଲାର ଫଇସଲା ହୋଇଗଲା ବୋଲି ଧରି ନିଆଯିବ, ଅର୍ଥାତ୍ ଜରିମାନା କଟିବ ନାହିଁ। ଅପିଲେଟ୍ ଅଥରିଟିଙ୍କ ରାୟ ବିରୋଧରେ ଗାଡ଼ି ମାଲିକ ପୁଣି 7 ଦିନ ମଧ୍ୟରେ କୋର୍ଟକୁ ଯାଇପାରିବେ। କିନ୍ତୁ ଏ ଦୁଇଟି ଯାକ କାର୍ଯ୍ୟ ନ ହେଲେ ଗାଡ଼ିର ପଞ୍ଜୀକରଣ ସାର୍ଟିଫିକେଟ୍ ବା ଆର୍ସି ବାତିଲ କରାଯିବ। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏନେଇ ବିଜ୍ଞପ୍ତି ପ୍ରକାଶ କରିବେ। ବାୟୁସେନା ମୁଖ୍ୟଙ୍କ ବୟାନ, ପାକିସ୍ତାନର 5ଟି ଏଫ୍-16 ଜେଟ୍ ନଷ୍ଟ କରାଯାଇଛି। ଅପରେସନ ସିନ୍ଦୁରରେ ପାକିସ୍ତାନର 4ରୁ 5ଟି ଏଫ୍-16 ବିମାନ ଖସାଇ ଦିଆଯାଇଥିଲା। ଏଭଳି ବୟାନ ଦେଇଛନ୍ତି ଭାରତର ବାୟୁସେନା ମୁଖ୍ୟ ଅମରପ୍ରୀତ ସିଂ। 93ତମ ବାୟୁସେନା ଦିବସ ଅବସରରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, 4 ଦିନ ଧରି ଚାଲିଥିବା ଏ ଅପରେସନ ଥିଲା ନିର୍ଦ୍ଦିଷ୍ଟ ଭାବେ ଯୋଜନାବଦ୍ଧ। ସେମାନଙ୍କର ବିମାନ ବନ୍ଦର ଏବଂ ସାମରିକ ପ୍ରତିଷ୍ଠାନ ଉପରେ ଆମେ ଟାର୍ଗେଟ କରି ସଫଳ ହୋଇଥିଲୁ। 4ଟି ସ୍ଥାନରେ ରାଡାର, 2ଟି ସ୍ଥାନରେ କମାଣ୍ଡ ଏବଂ କଣ୍ଟ୍ରୋଲ ସେଣ୍ଟର, ଗୋଟିଏ ସାମ୍ ସିଷ୍ଟମ, 3ଟି ସ୍ଥାନରେ ହାଙ୍ଗର ଏବଂ 2ଟି ସ୍ଥାନରେ ରନୱେକୁ ନଷ୍ଟ କରିବାରେ ଆମେ ସଫଳ ହୋଇଥିଲୁ। ପ୍ରାୟ 300 କିଲୋମିଟର ଦୂରରୁ ମଧ୍ୟ ଆମେ ଟାର୍ଗେଟକୁ ହାସଲ କରିପାରିଥିଲୁ। ଆମର ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ ହେଉଥିବା ମିସାଇଲ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିବା ସେ କହିଛନ୍ତି। ଡ୍ରଗ୍ ରାକେଟର ମୁଖ୍ୟ ଗିରଫ, 7 ବର୍ଷ ଏନ୍ଏସ୍ଜିରେ କମାଣ୍ଡୋ ଥିଲେ। ରାଜସ୍ଥାନ ପୁଲିସ 2 ମାସର ଲୁଚକାଳି ଖେଳ ପରେ ଏକ ଡ୍ରଗ୍ ରାକେଟର ମୁଖିଆକୁ ଗିରଫ କରିଛି। ଚୁରୁ ଜିଲ୍ଲାର ରତନଗଡ଼ରୁ ଗିରଫ ହୋଇଥିବା ବଜରଙ୍ଗ ସିଂ ନିକଟରୁ 200 କିଲୋ ନିଶାଦ୍ରବ୍ୟ ଜବତ ହୋଇଛି। ସେ ଓଡ଼ିଶା ଓ ତେଲେଙ୍ଗାନାରୁ ନିୟମିତ ରାଜସ୍ଥାନକୁ ନିଶାଦ୍ରବ୍ୟ ଆଣୁଥିଲା। ତା ମୁଣ୍ଡରେ 25,000 ଟଙ୍କାର ପୁରସ୍କାର ଥିଲା। ତାକୁ ଗିରଫ କରିବାକୁ ଏଟିଏସ୍ ଏବଂ ଆଣ୍ଟି ନାର୍କୋଟିକ୍ସ ଟିମ୍ ଅପରେସନ ଗଞ୍ଜନେୟ ଚଳାଇଥିଲେ। ବଜରଙ୍ଗ ଦଶମ ଶ୍ରେଣୀ ପାସ୍ ପରେ ବିଏସ୍ଏଫ୍ରେ ଯୋଗ ଦେଇଥିଲା। ପରେ 7 ବର୍ଷ ଧରି ଏନ୍ଏସ୍ଜି କମାଣ୍ଡୋ ଭାବେ କାମ କରିଥିଲା। 26/11 ମୁମ୍ବାଇ ଆକ୍ରମଣ ସମୟରେ ସେ ଅପରେସନରେ ମଧ୍ୟ ସାମିଲ ଥିଲା। 2021ରେ ସେ ନିଜେ ନିର୍ବାଚନରେ ଛିଡ଼ା ହେବାକୁ ଉଦ୍ୟମ କରି ବିଫଳ ହେବା ପରେ ସ୍ଥାନୀୟ ନିର୍ବାଚନରେ ପତ୍ନୀକୁ ଛିଡ଼ା କରାଇବାକୁ ଉଦ୍ୟମ କରିଥିଲା। ପୁତିନଙ୍କ ବୟାନ, ଆମେରିକା ଆଗରେ ଭାରତ ମୁଣ୍ଡ ନୁଆଁଇବ ନାହିଁ। ରୁଷଠାରୁ ତେଲ କିଣୁଥିବା ଦେଶ ଉପରେ ଆମେରିକା ଚାପ ପକାଉଥିବାରୁ ତାକୁ କଡ଼ା ସମାଲୋଚନା କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସେ କହିଛନ୍ତି, ଆମେରିକା ଆଗରେ ଭାରତ ମୁଣ୍ଡ ନୁଆଁଇବ ନାହିଁ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭଲ ଭାବେ ଜାଣନ୍ତି। ଭାରତୀୟମାନେ ଅପମାନକୁ ବରଦାସ୍ତ କରନ୍ତି ନାହିଁ। ରୁଷର ବ୍ୟବସାୟିକ ସହଯୋଗୀ ରାଷ୍ଟ୍ରଙ୍କ ଉପରେ ଅଧିକ ଟାରିଫ ଲାଗୁ ହେଲେ ପ୍ରଭାବ ସମଗ୍ର ବିଶ୍ୱ ଉପରେ ପଡ଼ିବ। ମୂଲ୍ୟବୃଦ୍ଧି ଫଳରେ ଆମେରିକାର ଅର୍ଥବ୍ୟବସ୍ଥା ମନ୍ଥର ହୋଇଯିବ। ଯଦି ଭାରତ ରୁଷଠାରୁ ତେଲ କିଣା ବନ୍ଦ କରିଦେବ, ତେବେ ତାକୁ 9ରୁ 10 ଆରବ ଡଲାର କ୍ଷତି ହେବ। ଯଦି ରୁଷଠାରୁ ତେଲ କିଣିବା ବନ୍ଦ କରିଦିଆଯିବ, ତେବେ ବିଶ୍ୱ ବଜାରରେ ପ୍ରତି ବ୍ୟାରେଲ ପିଛା ତେଲ ଦର 100 ଡଲାରରୁ ଉପରକୁ ହୋଇଯିବ। ଯୁଦ୍ଧବିରତି ପାଇଁ ରବିବାର ପର୍ଯ୍ୟନ୍ତ ହମାସକୁ ସମୟ ଦେଲେ ଟ୍ରମ୍ପ। ଗାଜାରେ ଯୁଦ୍ଧବିରତି ପାଇଁ ହମାସକୁ ଆସନ୍ତା ରବିବାର ପର୍ଯ୍ୟନ୍ତ ସମୟ ସୀମା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ସେ କହିଛନ୍ତି, ରବିବାର ସନ୍ଧ୍ୟା 6ଟା ସୁଦ୍ଧା ହମାସ ଯଦି ଯୁଦ୍ଧବିରତି ପ୍ରସ୍ତାବରେ ରାଜି ନ ହେବ, ତେବେ ପରିଣତି ଭୋଗିବ। ହମାସ ଉପରେ ପ୍ରଚଣ୍ଡ ଆକ୍ରମଣ ହେବ। ମଧ୍ୟପ୍ରାଚ୍ୟକୁ ଶାନ୍ତି ଫେରିବ। ଭଲରେ ନହେଲେ ଖରାପରେ ଏହା ହେବ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଅପରପକ୍ଷରେ ଟ୍ରମ୍ପଙ୍କ ଯୋଜନାକୁ ପାକିସ୍ତାନ ଅଗ୍ରାହ୍ୟ କରିଦେଇଛି। ପାକ୍ ବିଦେଶ ମନ୍ତ୍ରୀ ସଂସଦରେ କହିଛନ୍ତି, ଟ୍ରମ୍ପଙ୍କ ଯୋଜନା ମୁସଲିମ ଦେଶ ପକ୍ଷରୁ ପ୍ରସ୍ତୁତ ଚିଠା ଭଳି ନୁହେଁ। ସେପ୍ଟେମ୍ବର 22ରେ ଟ୍ରମ୍ପଙ୍କ ସହ ମୁସଲିମ ଦେଶର ନେତା ଗାଜାରୁ ଇସ୍ରାଏଲ ସୈନ୍ୟ ସମ୍ପୂର୍ଣ୍ଣ ପ୍ରତ୍ୟାହାର ପ୍ରସ୍ତାବ ରଖିଥିଲେ। ଫଳରେ ଇସ୍ରାଏଲ ପଣବନ୍ଦୀଙ୍କୁ ମୁକ୍ତ କରାଯାଇପାରିବ। କିନ୍ତୁ ଟ୍ରମ୍ପଙ୍କ ପ୍ରସ୍ତାବରେ ଆଂଶିକ ସୈନ୍ୟ ପ୍ରତ୍ୟାହାର ପ୍ରସ୍ତାବ ରହିଛି। କେନ୍ଦ୍ର ବିରୋଧରେ ସୁପ୍ରିମକୋର୍ଟ ଗଲେ ସୋନମ ୱାଙ୍ଗଚୁକଙ୍କ ପତ୍ନୀ। ଲଦାଖ ହିଂସା ମାମଲାରେ ଗିରଫ ସାମାଜିକ କାର୍ଯ୍ୟକର୍ତ୍ତା ସୋନମ ୱାଙ୍ଗଚୁକଙ୍କ ପତ୍ନୀ ଗୀତାଞ୍ଜଳି ଜେ ଅଙ୍ଗୋମ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସେ ସର୍ବୋଚ୍ଚ ଅଦାଲତରେ ହେବିୟସ୍ କର୍ପସ୍ ଫାଇଲ କରି ସୋନମଙ୍କ ସମ୍ପର୍କରେ ଜାଣିବାକୁ ଚାହିଁଛନ୍ତି। ସେ ଦର୍ଶାଇଛନ୍ତି ଯେ ଏକ ସପ୍ତାହ ହେଲା ସୋନମଙ୍କ ସହିତ ତାଙ୍କର କୌଣସି ଯୋଗାଯୋଗ ହୋଇନାହିଁ। ସୋନମଙ୍କୁ ଗିରଫ କରାଯିବାର କାରଣ ସମ୍ପର୍କରେ ମଧ୍ୟ ତାଙ୍କୁ ସୂଚନା ଦିଆଯାଇନାହିଁ। ସ୍ୱାମୀଙ୍କ ଗିରଫଦାରୀକୁ ସେ ଅବୈଧ ଦର୍ଶାଇଛନ୍ତି। ଉଲ୍ଲେଖଯୋଗ୍ୟ, ଲଦାଖକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦାବି ଓ ସମ୍ବିଧାନର ଷଷ୍ଠ ଅନୁସୂଚୀରେ ସାମିଲ ଦାବିରେ ଗତ ସେପ୍ଟେମ୍ବର 24ରେ ଲଦାଖରେ ଆନ୍ଦୋଳନ ହୋଇଥିଲା। ଏହି ସମୟରେ ହିଂସା ଘଟି ଚାରି ଜଣ ପ୍ରାଣ ହରାଇଥିଲେ। ଘଟଣାର 2 ଦିନ ପରେ ସୋନମ ଓ ତାଙ୍କର 56 ଜଣ ସହଯୋଗୀଙ୍କୁ ଗିରଫ କରାଯାଇଥିଲା। ପରେ 26 ଜଣଙ୍କୁ ଛାଡ଼ି ଦିଆଯାଇଛି। ଜେଲ୍ ଗଲେ ସ୍ୱାମୀ ଚୈତନ୍ୟାନନ୍ଦ, ତିନି ମହିଳା ସହଯୋଗୀ ଗିରଫ। ଛାତ୍ରୀଙ୍କୁ ଯୌନଶୋଷଣ ମାମଲାରେ ଗିରଫ ହୋଇଥିବା ଆତ୍ମଘୋଷିତ ବାବା ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ ଓରଫ ପାର୍ଥ ସାରଥୀଙ୍କୁ ଜେଲ୍ ପଠାଇ ଦିଆଯାଇଛି। ତାଙ୍କର 5 ଦିନିଆ ପୁଲିସ ରିମାଣ୍ଡ ଶେଷ ହୋଇଯାଇଛି। ପୁଲିସ ଅନୁରୋଧରେ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଘଟଣାରେ ଅଧିକ ତଦନ୍ତ କରି ଦିଲ୍ଲୀ ପୁଲିସ ଅଭିଯୁକ୍ତ ଚୈତନ୍ୟାନନ୍ଦଙ୍କ ତିନି ମହିଳା ସହଯୋଗୀଙ୍କୁ ଗିରଫ କରିଛି। ସେମାନେ କହିଛନ୍ତି ଯେ ଚୈତନ୍ୟାନନ୍ଦଙ୍କ ପରାମର୍ଶ ଅନୁସାରେ ସେମାନେ ଛାତ୍ରୀମାନଙ୍କ ଉପରେ ଚାପ ପକାଉଥିଲେ। ଗିରଫ ମହିଳାଙ୍କ ମଧ୍ୟରେ ଅଛନ୍ତି ଶ୍ରୀ ଶାରଦା ଇନଷ୍ଟିଚ୍ୟୁଟ୍ର ଆସୋସିଏଟେଡ୍ ଡିନ୍ ଶ୍ୱେତା ଶର୍ମା, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବନା କପିଲ ଏବଂ ବରିଷ୍ଠ ଅଧ୍ୟାପକ କାଜଲ। ସେମାନଙ୍କ ବିରୋଧରେ ବାବାଙ୍କୁ ସହଯୋଗ କରିବା, ଆବେଦନକାରୀଙ୍କୁ ଧମକ ଦେବା ଏବଂ ତଥ୍ୟ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ମାମଲା ହୋଇଛି। ଆରବ ସାଗରରେ ଆସୁଛି ବାତ୍ୟା ଶକ୍ତି। ଉତ୍ତର ଆରବ ସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ଶକ୍ତିର ରୂପ ନେବାକୁ ଯାଉଛି। ଭାରତୀୟ ପାଣିପାଗ ବିଭାଗ ଏହି ପୂର୍ବାନୁମାନ କରିଛି। ଏହି ଗଭୀର ଅବପାତ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରୁଛି। ଆଗାମୀ 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ଗୁଜରାଟ ଓ ମହାରାଷ୍ଟ୍ର ଉପକୂଳରେ ପ୍ରବଳ ବର୍ଷା ସହ ପବନ ବହିବ। ଆସନ୍ତାକାଲିଠାରୁ ପବନର ବେଗ ଘଣ୍ଟା ପ୍ରତି 65ରୁ 75 କିଲୋମିଟର ରହିବ ଏବଂ ଅପରାହ୍ନ 5ଟା 30 ବେଳକୁ ଏହାର ବେଗ 100ରୁ 110 କିଲୋମିଟର ହେବ। 6 ତାରିଖ ସକାଳ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଓ ପବନ ଲାଗି ରହିବ। ଏହି ସମୟରେ ଉଚ୍ଚ ଜୁଆର ମଧ୍ୟ ଆସିବ। ତେଣୁ ଏହି ସମୟରେ ସମ୍ପୂର୍ଣ୍ଣ ଭିତରକୁ ନ ଯିବା ଲାଗି ପାଣିପାଗ ବିଭାଗ ପକ୍ଷରୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଆଣ୍ଡାମାନରେ ଦେଶର ଏକମାତ୍ର ମଡ ଭଲକାନୋରୁ 2 ଦଶନ୍ଧି ପରେ ଉଦ୍ଗୀରଣ। ଆଣ୍ଡାମାନ ଓ ନିକୋବର ଦ୍ୱୀପର ବାରତାଙ୍ଗରେ ଅଛି ଦେଶର ଏକମାତ୍ର ମଡ ଭାଲକାନୋ। ପ୍ରାୟ 2 ଦଶନ୍ଧି ପରେ ଏଥିରେ ଉଦ୍ଗୀରଣ ଦେଖିବାକୁ ମିଳିଛି। ଶେଷଥର ପାଇଁ 2005 ମସିହାରେ ଏଠାରେ ଉଦ୍ଗୀରଣ ହୋଇଥିଲା। ଗତ ଗୁରୁବାର ଏଠାରେ ପ୍ରଚଣ୍ଡ ବିସ୍ଫୋରଣର ଶବ୍ଦ ହୋଇଥିଲା। ପରେ ପରେ ଆଗ୍ନେୟଗିରି ସ୍ଥାନରେ ଧୂଆଁ ଓ ପ୍ରବଳ କାଦୁଅ ବାହାରିଥିଲା, ଯାହାକି ପ୍ରାୟ 3ରୁ 3 ମିଟର ଉଚ୍ଚରେ 1000 ବର୍ଗ ମିଟର ଦୂର ପରିସୀମାରେ ବିଚ୍ଛୁଡ଼ିତ ହୋଇ ପଡ଼ିଥିଲା। ପ୍ରଶାସନ ପକ୍ଷରୁ ଉକ୍ତ ଅଞ୍ଚଳକୁ କର୍ଡନ କରାଯିବା ସହ ପର୍ଯ୍ୟଟକମାନଙ୍କୁ ସେଠାକୁ ଯିବାକୁ ବାରଣ କରାଯାଇଛି। ଏହି ଅଞ୍ଚଳ ପୋର୍ଟ ବ୍ଲେୟାରଠାରୁ ପ୍ରାୟ 150 କିଲୋମିଟର ଦୂରରେ ଅବସ୍ଥିତ। ସେହିପରି ପୋର୍ଟ ବ୍ଲେୟାରଠାରୁ ପ୍ରାୟ 140 କିଲୋମିଟର ଦୂର ଏକ ଜନଶୂନ୍ୟ ଦ୍ୱୀପରେ ଥିବା ଛୋଟ ଆଗ୍ନେୟଗିରିରେ 8 ଦିନ ମଧ୍ୟରେ 2ଥର ଉଦ୍ଗୀରଣ ହୋଇଥିବା ଦେଖିବାକୁ ମିଳିଛି। ପିଓକେରେ ସେନା ଗୁଳିରେ 12 ଆନ୍ଦୋଳନକାରୀ ମୃତ। ପାକିସ୍ତାନ ଅଧିକୃତ କଶ୍ମୀର ବା ପିଓକେରେ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ସବସିଡି କଟାଯିବା, ଦରଦାମ ବୃଦ୍ଧି, ବିଜୁଳି ସଙ୍କଟ ଏବଂ ପାକ୍ ସେନାର ଅତ୍ୟାଚାର ବିରୋଧରେ 5 ଦିନ ଧରି ଚାଲିଛି ଆନ୍ଦୋଳନ। ଆନ୍ଦୋଳନକାରୀ ଏବଂ ସେନା ମୁହାଁମୁହିଁ ହୋଇଛନ୍ତି। ପୁଲିସ ଏବଂ ସୁରକ୍ଷା ବଳ ଆନ୍ଦୋଳନକାରୀଙ୍କୁ ଦମନ କରିବାକୁ ବଳ ପ୍ରୟୋଗ କରି ଗୁଳି ଚଳାଇଛନ୍ତି। ଏଥିରେ ପ୍ରାୟ 12 ଜଣଙ୍କ ମୃତ୍ୟୁ ଘଟିଛି, ଶତାଧିକ ଆହତ ହୋଇଛନ୍ତି। ଆନ୍ଦୋଳନକାରୀ ପ୍ରାୟ 25 ପାକ୍ ସୈନ୍ୟଙ୍କୁ ବନ୍ଧକ ରଖିଛନ୍ତି। ଅପରପକ୍ଷରେ ଏହି ଘଟଣାକୁ ନେଇ ଇସଲାମାବାଦ ପ୍ରେସ୍ କ୍ଲବରେ ବିକ୍ଷୋଭରତ ସାମ୍ବାଦିକଙ୍କୁ ପୁଲିସ ପିଟିଥିବା ଅଭିଯୋଗ ହୋଇଛି। ପିଓକେରେ ହୋଇଥିବା ଅତ୍ୟାଚାରକୁ ତୀବ୍ର ସମାଲୋଚନା କରିଛି ଭାରତ। ବିଷାକ୍ତ କଫ୍ ସିରପ୍ ଖାଇ 11 ଶିଶୁ ମୃତ, ସିରପ୍‌ରେ ଲାଗିଲା କଟକଣା। ବିଷାକ୍ତ କଫ୍ ସିରପ୍ ଖାଇ ମଧ୍ୟପ୍ରଦେଶ ଓ ରାଜସ୍ଥାନରେ 11 ଜଣ ଶିଶୁ ପ୍ରାଣ ହରାଇଛନ୍ତି। ମଧ୍ୟପ୍ରଦେଶର ଛିନ୍ଦୱାଡ଼ାରେ 9 ଏବଂ ରାଜସ୍ଥାନର ଭରତପୁର ଓ ସିକରରେ ଜଣେ ଲେଖାଏଁ ଶିଶୁଙ୍କ ମୃତ୍ୟୁ ହୋଇଛି। କୋଲ୍ଡ୍ରିଫ୍ ନାମକ ଏହି ସିରପ୍ ସେବନ ଯୋଗୁଁ ଶିଶୁମାନଙ୍କର କିଡ୍ନି ଖରାପ ହୋଇଯାଇଥିଲା। ସ୍ଥାନୀୟ ପ୍ରଶାସନ ପକ୍ଷରୁ କୋଲ୍ଡ୍ରିଫ୍ ଓ ନୋଷ୍ଟୋ ଡିଏସ୍ କଫ୍ ସିରପ୍ ବିକ୍ରି ନିଷିଦ୍ଧ କରାଯାଇଛି। ଶିଶୁ ମୃତ୍ୟୁ ଘଟଣା ଜଣାପଡ଼ିବା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସବୁ ରାଜ୍ୟକୁ ଆଡଭାଇଜରୀ ଜାରି କରାଯାଇଛି। 2 ବର୍ଷରୁ କମ୍ ବୟସର ପିଲାଙ୍କୁ କଫ୍ ସିରପ୍ ନ ଦେବା ଲାଗି କୁହାଯାଇଛି। ଏଥିସହ ଅନ୍ୟ ପିଲାମାନଙ୍କୁ କଫ୍ ସିରପ୍ ଦେବା ପୂର୍ବରୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଉଚ୍ଚସ୍ତରୀୟ ଟିମ୍ ଶିଶୁ ମୃତ୍ୟୁର ତଦନ୍ତ କରୁଛି। ଦେଶରେ ବାଲ୍ୟ ବିବାହ 6 ଗୁଣ ବୃଦ୍ଧି, ଆସାମରେ ସର୍ବାଧିକ। ଦେଶରେ ବାଲ୍ୟ ବିବାହ ରୋକିବାକୁ କଠୋର ଆଇନ ସତ୍ତ୍ୱେ ଏହି ମାମଲା 6 ଗୁଣା ବୃଦ୍ଧି ପାଇଛି। ଏନ୍ସିଆର୍ବି ରିପୋର୍ଟ ଅନୁସାରେ 2023ରେ ଦେଶରେ ବାଲ୍ୟ ବିବାହ ପାଇଁ 16,737 ବାଳିକା ଏବଂ 129 ବାଳକଙ୍କୁ ଅପହରଣ କରାଯାଇଛି। 2023ରେ ବାଲ୍ୟ ବିବାହ ମାମଲା 2022 ତୁଳନାରେ 6 ଗୁଣ ବଢ଼ିଛି। 2023ରେ 6038 ମାମଲା ହୋଇଥିବା ବେଳେ 2022ରେ 1022 ଏବଂ 2021ରେ 1050 ମାମଲା ରହିଥିଲା। ସର୍ବାଧିକ ମାମଲା ଆସାମରେ ରହିଛି। କେବଳ ଏହି ରାଜ୍ୟରେ 2023ରେ 5267 ମାମଲା ହୋଇଛି। ତାମିଲନାଡୁରେ 174, କର୍ଣ୍ଣାଟକରେ 145, ପଶ୍ଚିମବଙ୍ଗରେ 158 ମାମଲା ରହିଛି। କିନ୍ତୁ ଛତିଶଗଡ଼, ନାଗାଲାଣ୍ଡ, ଲଦାଖ, ଲକ୍ଷାଦ୍ୱୀପରେ 2023ରେ ଗୋଟିଏ ବି ବାଲ୍ୟ ବିବାହ ମାମଲା ରୁଜୁ ହୋଇନାହିଁ। 2023ରେ ସାରା ଦେଶରେ ଶିଶୁ ଅପରାଧ ଘଟଣାରେ 1,77,335 ମାମଲା ରୁଜୁ ହୋଇଛି। ଆଇଜର ବ୍ରହ୍ମପୁରରେ ଫ୍ୟାକଲ୍ଟି ପଦବୀ ପାଇଁ ନିଯୁକ୍ତି ସୁଯୋଗ। ବ୍ରହ୍ମପୁରସ୍ଥିତ ଭାରତୀୟ ବିଜ୍ଞାନ ଶିକ୍ଷା ଅନୁସନ୍ଧାନ ସଂସ୍ଥାନ ଆଇଜର ତରଫରୁ 42ଟି ଫ୍ୟାକଲ୍ଟି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତିରେ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ 31ଟି, ଆସୋସିଏଟ୍ ପ୍ରଫେସର ପାଇଁ 10ଟି ଏବଂ ପ୍ରଫେସର ପାଇଁ ଗୋଟିଏ ପଦ ରହିଛି। ଏମ୍ଫିଲ୍ ବା ପିଏଚ୍ଡି ଡିଗ୍ରୀ ଥିବା ପ୍ରାର୍ଥୀମାନେ ଏଥିପାଇଁ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଅକ୍ଟୋବର 20 ପର୍ଯ୍ୟନ୍ତ ଚାଲିବ। ଇଚ୍ଛୁକ ପ୍ରାର୍ଥୀମାନେ ସଂସ୍ଥାର ଅଫିସିଆଲ ୱେବସାଇଟ୍ www.iserbpr.ac.in ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଏହି ପଦବୀଗୁଡ଼ିକ ପାଇଁ ଦରମା ମାସିକ 1,01,500 ଟଙ୍କାରୁ ଆରମ୍ଭ ହେଉଛି। ୟୁପିଏସ୍ସି ଫଳ ଭୁଲ ତଥ୍ୟ ପାଇଁ ଦୃଷ୍ଟି is ସଂସ୍ଥାକୁ 5 ଲକ୍ଷ ଟଙ୍କା ଜରିମାନା। ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାର ଫଳ ବାହାରିବା ପରେ ଏହାର ଶ୍ରେୟ ନେବାକୁ କୋଚିଂ ସେଣ୍ଟରର ପ୍ରତିଯୋଗିତା ଚାଲୁଛି। ସେମାନେ ବିଭିନ୍ନ ବିଜ୍ଞାପନ ଜରିଆରେ ଏହାକୁ ପ୍ରଚାର କରି ଅଭିଭାବକ ଓ ଆଶାୟୀମାନଙ୍କୁ ଆକର୍ଷିତ କରୁଛନ୍ତି। ଏଇଭଳି ଏକ ବିଜ୍ଞାପନ ଦେଇଥିଲା ଭିଡିକେ ଏଜୁଭେଞ୍ଚର୍ସ ପ୍ରାଇଭେଟ ଲିମିଟେଡର ଦୃଷ୍ଟି is ସଂସ୍ଥା। ୟୁପିଏସ୍ସିରେ ସଫଳ ହେବାକୁ ଏଠାରେ ଅନେକ ଆଶାୟୀ କୋଚିଂ ନେଇଥାନ୍ତି। ନିକଟରେ ୟୁପିଏସ୍ସି ଫଳ ପ୍ରକାଶ ପରେ ସଂସ୍ଥା 216 ଜଣଙ୍କ ନାମ ନିଜ ବିଜ୍ଞାପନରେ ଛାପିଥିଲା। ଏହା ମିଛ ହୋଇଥିବାରୁ ଖାଉଟି କୋର୍ଟ 5 ଲକ୍ଷ ଟଙ୍କା ଜରିମାନା କରିଛନ୍ତି। 2021ରେ ମଧ୍ୟ ଏହି ସଂସ୍ଥାକୁ 3 ଲକ୍ଷ ଟଙ୍କା ଜରିମାନା ହୋଇଥିଲା। ଏଭଳି ବିଜ୍ଞାପନ ପାଇଁ 54ଟି ସଂସ୍ଥାକୁ ନୋଟିସ୍ କରାଯାଇଥିବା ବେଳେ 26ଟି ସଂସ୍ଥାକୁ 90 ଲକ୍ଷ ଟଙ୍କା ଜରିମାନା କରାଯାଇଛି। 19 କିଲୋ ଓଜନର ଏଲପିଜି ସିଲିଣ୍ଡର ମୂଲ୍ୟ 16 ଟଙ୍କା 50 ପଇସା ବଢ଼ିଲା। ଅକ୍ଟୋବର 1ରୁ 19 କିଲୋ ବିଶିଷ୍ଟ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ଦର 16 ଟଙ୍କା 50 ପଇସା ଯାଏ ମହଙ୍ଗା ହୋଇଛି। ଦିଲ୍ଲୀରେ ଏହାର ଦର 15 ଟଙ୍କା 50 ପଇସା ବଢ଼ିବା ଯୋଗୁଁ 1595 ଟଙ୍କା 50 ପଇସା ହୋଇଛି। ସେହିପରି କୋଲକାତାରେ 16 ଟଙ୍କା 50 ପଇସା ବୃଦ୍ଧି ହୋଇ 1750 ଟଙ୍କା ଛୁଇଁଛି। 14 କିଲୋ ବିଶିଷ୍ଟ ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ ହୋଇନି। ଅନ୍ୟାନ୍ୟ ନିୟମ ମଧ୍ୟରେ ଟ୍ରେନରେ ଜେନେରାଲ ରିଜର୍ଭେସନ ଲାଗି ଆଧାର ପ୍ରମାଣ ବାଧ୍ୟତାମୂଳକ ହୋଇଛି। ୟୁପିଆଇରେ ଟଙ୍କା ମାଗିବା ରିକ୍ୱେଷ୍ଟ ପଠାଇ ହେବନି। ସ୍ପିଡ୍ ପୋଷ୍ଟ ଦରରେ ପରିବର୍ତ୍ତନ ହୋଇଛି, ଫଳରେ ଏହା ପୂର୍ବାପେକ୍ଷା ମହଙ୍ଗା ହୋଇଛି। ଏନ୍ପିଏସ୍ର ବେସରକାରୀ ଉପଭୋକ୍ତା ସେମାନଙ୍କର ସମ୍ପୂର୍ଣ୍ଣ ରାଶିକୁ ପୁଞ୍ଜି ବଜାରରେ ନିବେଶ କରିବା ଲାଗି ମିଳିଛି ଅନୁମତି। ଆପଲ ୱାଚ୍ ଯୋଗୁଁ ବଞ୍ଚିଗଲା ସ୍କୁବା ଡାଇଭରଙ୍କ ଜୀବନ। ସ୍କୁବା ଡାଇଭିଂ ସମୟରେ ଆପଲ ୱାଚ୍ ଅଲ୍ଟ୍ରା ଯୋଗୁଁ ଜଣେ ଇଞ୍ଜିନିୟରଙ୍କ ଜୀବନ ବଞ୍ଚିଯାଇଛି। 2020ରୁ ନିୟମିତ ସ୍କୁବା ଡାଇଭିଂ କରୁଥିବା କ୍ଷିତିଜ ଜୋଦାବେ ପଡୁଚେରୀ ନିକଟରେ 36 ମିଟର ସମୁଦ୍ର ଗଭୀରକୁ ଯାଇଥିଲେ। ଅଚାନକ ସେ ଉପରକୁ ଉଠିବାକୁ ଲାଗିଥିଲେ, ଯାହାକି ଅସ୍ୱାଭାବିକ ଥିଲା। ଜାଣିବାକୁ ପାଇଲେ, ଅଣ୍ଟାରେ ବେଲ୍ଟ ଢିଲା ହୋଇଯାଇଥିବାରୁ ଜଳରାଶି ଚାପରେ ଉପରକୁ ସେ ଉଠୁଛନ୍ତି। ଦ୍ରୁତ ଗତିରେ ଉଠିଲେ ଫୁସ୍ଫୁସ୍ କ୍ଷତିଗ୍ରସ୍ତ ହେବ ଓ ଜୀବନକୁ ବିପଦ ଥିଲା। ବେଲ୍ଟକୁ ମଧ୍ୟ ସେ ସଜାଡ଼ି ପାରିନଥିଲେ। କିନ୍ତୁ ତାଙ୍କ ଶରୀର ତୀବ୍ର ଗତିରେ ପ୍ରାୟ 10 ମିଟର ଉପରକୁ ଉଠିବାରୁ ଆପଲ ୱାଚ୍ର ସାଇରନ୍ ବାଜିଥିଲା। କିଛି ଦୂରରେ ଥିବା ଇନଷ୍ଟ୍ରକ୍ଟର ଏହା ଶୁଣି ତାଙ୍କୁ ରେସ୍କ୍ୟୁ କରିଥିଲେ। ଆପଲ ୱାଚ୍ ଅଲ୍ଟ୍ରାର ଏହି ସାଇରନ୍ ପ୍ରାୟ 180 ମିଟର ଦୂରକୁ ଶୁଭିଥାଏ। ତେବେ କ୍ଷିତିଜ ୱାଚ୍ର ଏହି ଫିଚର ସମ୍ପର୍କରେ ଜାଣିନଥିଲେ। ନବରାତ୍ରିରେ ଗାଡ଼ି ବିକ୍ରି ପୂର୍ବର ସବୁ ରେକର୍ଡ ଭାଙ୍ଗିଲା, 25ରୁ 100% ବୃଦ୍ଧି। ଜିଏସ୍ଟି ଦର ହ୍ରାସ ମଧ୍ୟରେ ଚଳିତ ବର୍ଷର ନବରାତ୍ରିରେ ଗାଡ଼ି ବିକ୍ରି ପୂର୍ବର ସବୁ ରେକର୍ଡକୁ ଟପିଯାଇଛି। ବିଭିନ୍ନ କମ୍ପାନୀର ଗାଡ଼ି ବିକ୍ରି 25ରୁ 100% ଅଧିକ ହୋଇଥିବା ଜଣାପଡ଼ିଛି। ମାରୁତି ସୁଜୁକିର ଗାଡ଼ି ବିକ୍ରି ଗତବର୍ଷ ତୁଳନାରେ ଦୁଇଗୁଣ ହୋଇଛି। ନବରାତ୍ରିର ପ୍ରଥମ ଦିନରେ କମ୍ପାନୀ 30,000 ଗାଡ଼ି ଡେଲିଭରି ଦେଇଥିଲା, ଯାହାକି ଗୋଟିଏ ଦିନର ବିକ୍ରି କ୍ଷେତ୍ରରେ 30 ବର୍ଷର ରେକର୍ଡ। 8 ଦିନରେ କମ୍ପାନୀ 1 ଲକ୍ଷ 65 ଗାଡ଼ି ଡେଲିଭରି ଦେଇଛି। ନବରାତ୍ରି ଶେଷ ବେଳକୁ ଏହା 2 ଲକ୍ଷକୁ ଟପି ଯାଇପାରେ। ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାର ବିକ୍ରି 60% ବଢ଼ିଛି। ଟାଟା ମୋଟର୍ସ 50,000 ଗାଡ଼ି ବିକିଥିବା ବେଳେ ହ୍ୟୁଣ୍ଡାଇ ବିକ୍ରି 72% ବଢ଼ିଛି। ହିରୋ ମୋଟୋକର୍ପ ଦୁଇଚକିଆ ବିକ୍ରିରେ ଦୁଇଗୁଣା ସଂଖ୍ୟାରେ ପହଞ୍ଚି ପାରିଛି। ବିଭିନ୍ନ ଇଲେକ୍ଟ୍ରୋନିକ୍ସ କମ୍ପାନୀର ଦିୱାଲି ଷ୍ଟକ୍ ନବରାତ୍ରିରେ ଶେଷ ହୋଇଯାଇଛି। ଗୁଗଲକୁ ଟକ୍କର ଦେବାକୁ ଆସିଲା ନୂଆ ଏଆଇ ବ୍ରାଉଜର କମେଟ୍। ଏଆଇ କମ୍ପାନୀ ପରପ୍ଲେକ୍ସିଟି ନିଜର ନୂଆ ବ୍ରାଉଜର କମେଟ୍କୁ ସମସ୍ତଙ୍କ ପାଇଁ ମାଗଣାରେ ଉପଲବ୍ଧ କରାଇଛି। ଏହି ଘୋଷଣା ପରେ ଟେକ୍ନୋଲୋଜି ଦୁନିଆରେ ଚର୍ଚ୍ଚା ସୃଷ୍ଟି ହୋଇଛି ଏବଂ ଏହା ଗୁଗଲ ଓ ଓପନ୍ ଏଆଇ ଭଳି ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀମାନଙ୍କ ଚିନ୍ତା ବଢ଼ାଇ ଦେଇଛି। କମେଟ୍ ଏକ ସାଧାରଣ ବ୍ରାଉଜର ନୁହେଁ। ଏହା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାହାଯ୍ୟରେ କୌଣସି ୱେବ୍ ପେଜ୍କୁ ସଂକ୍ଷେପରେ ବୁଝାଇପାରେ ଏବଂ ସେଥିରୁ ମୁଖ୍ୟ ତଥ୍ୟ ବାହାର କରିପାରେ। ଏହା ଇଣ୍ଟରନେଟ୍ରେ ଥିବା ଅନାବଶ୍ୟକ ତଥ୍ୟରୁ ଉପଭୋକ୍ତାଙ୍କୁ ଦୂରେଇ ରଖିବାରେ ସାହାଯ୍ୟ କରିବ। କମ୍ପାନୀ ଏହାର ମାଗଣା ଭର୍ସନରେ ନ୍ୟୁଜ୍, ସପିଂ, ଟ୍ରାଭେଲ ଓ ଫାଇନାନ୍ସ ଭଳି ଅନେକ ଏଆଇ ଚାଳିତ ସୁବିଧା ଦେଉଛି। ତେବେ ଉନ୍ନତ ଏଆଇ ମଡେଲ ଏବଂ ଇମେଲ୍ ଆସିଷ୍ଟାଣ୍ଟ ଭଳି ପ୍ରିମିୟମ ସୁବିଧା ପାଇଁ ଉପଭୋକ୍ତାଙ୍କୁ ମାସିକ ଶୁଳ୍କ ଦେବାକୁ ପଡ଼ିବ। ଲଗାତାର ଦ୍ୱିତୀୟ ଦିନ ବୃଦ୍ଧି ସହ ବନ୍ଦ ହେଲା ସେୟାର ବଜାର। ଶୁକ୍ରବାର ଦିନ ଭାରତୀୟ ସେୟାର ବଜାର ଲଗାତାର ଦ୍ୱିତୀୟ ଦିନ ପାଇଁ ବୃଦ୍ଧି ସହ ବନ୍ଦ ହୋଇଛି। ବିଶେଷ କରି ମେଟାଲ ଷ୍ଟକରେ କିଣା ବିକା ଏବଂ ବିଶ୍ୱ ବଜାରରୁ ମିଳିଥିବା ସକାରାତ୍ମକ ସଂକେତ ଯୋଗୁଁ ଏହି ବୃଦ୍ଧି ଦେଖିବାକୁ ମିଳିଛି। ବିଏସ୍ଇ ସେନ୍ସେକ୍ସ 223.86 ପଏଣ୍ଟ ବଢ଼ି 81,207.17 ସ୍ତରରେ ବନ୍ଦ ହୋଇଛି। ସେହିପରି ଏନ୍ଏସ୍ଇ ନିଫ୍ଟି 57.95 ପଏଣ୍ଟ ବୃଦ୍ଧି ପାଇ 24,894.25ରେ ପହଞ୍ଚିଛି। ସେନ୍ସେକ୍ସରେ ଟାଟା ଷ୍ଟିଲ୍ ସବୁଠାରୁ ଅଧିକ 3.40% ଲାଭ କରିଥିବା ବେଳେ ପାୱାର ଗ୍ରିଡ୍ ଓ ଆକ୍ସିସ୍ ବ୍ୟାଙ୍କ ସେୟାର ମଧ୍ୟ ଉପରକୁ ଉଠିଛି। ଅନ୍ୟପଟେ ଟେକ୍ ମହିନ୍ଦ୍ରା ଏବଂ ମାରୁତି ଭଳି କମ୍ପାନୀର ସେୟାର ମୂଲ୍ୟ ହ୍ରାସ ପାଇଛି। ସୂଚନାଯୋଗ୍ୟ ଯେ ଗୁରୁବାର ଦିନ ଗାନ୍ଧୀ ଜୟନ୍ତୀ ଏବଂ ଦଶହରା ପାଇଁ ବଜାର ବନ୍ଦ ରହିଥିଲା। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ରାହୁଲ, ଜୁରେଲ, ଜାଡେଜାଙ୍କ ଶତକ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆର ଖେଳାଳି ପ୍ରଥମ ଇନିଂସରେ ତିନିଟି ଶତକ ମାରିଛନ୍ତି। ୱେଷ୍ଟଇଣ୍ଡିଜ୍ର ପ୍ରଥମ ଇନିଂସ 162 ରନ୍ ଜବାବରେ ଭାରତ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା 5 ୱିକେଟ୍ ହରାଇ କରିଛି 448 ରନ୍। ଦଳ 286 ରନ୍ ଅଗ୍ରଣୀ ହାସଲ କରିଛି। କେଏଲ୍ ରାହୁଲ 100, ଧ୍ରୁବ ଜୁରେଲ 125 ରନ୍ ଏବଂ ଶୁଭମନ ଗିଲ୍ 50 ରନ୍ କରି ଆଉଟ୍ ହୋଇଛନ୍ତି। ରବୀନ୍ଦ୍ର ଜାଡେଜା 104 ଏବଂ ୱାଶିଂଟନ ସୁନ୍ଦର 9 ରନ୍ କରି ଅପରାଜିତ ରହିଛନ୍ତି। 9 ବର୍ଷ ମଧ୍ୟରେ ଏହା ଥିଲା କେଏଲ୍ ରାହୁଲଙ୍କ ପ୍ରଥମ ଘରୋଇ ଟେଷ୍ଟ ଶତକ। ଜାଡେଜା ଟେଷ୍ଟରେ ଛକା ମାରିବାରେ MS ଧୋନିଙ୍କୁ ଟପିଛନ୍ତି। ସେ 86 ଟେଷ୍ଟରେ 79ଟି ଛକା ମାରିଥିବା ବେଳେ ଧୋନି 90 ମ୍ୟାଚ୍ରେ 78ଟି ଛକା ମାରିଛନ୍ତି। ବୀରେନ୍ଦ୍ର ସେହ୍ୱାଗ ଏବଂ ରିଷଭ ପନ୍ତ 90ଟି ଲେଖାଏଁ ଏବଂ ରୋହିତ ଶର୍ମା 88ଟି ଛକା ମାରିଛନ୍ତି। ବିଶ୍ୱ ଭାରୋତ୍ତୋଳନ ଚାମ୍ପିଅନସିପ୍ରେ ମୀରାବାଈଙ୍କୁ ରୌପ୍ୟ ପଦକ। ନରୱେର ଫୋର୍ଟଠାରେ ଚାଲିଥିବା ବିଶ୍ୱ ଭାରୋତ୍ତୋଳନ ଚାମ୍ପିଅନସିପ୍ରେ ଭାରତ ପଦକ ଖାତା ଖୋଲିଛି। ଟୋକିଓ ଅଲିମ୍ପିକ୍ସ ରୌପ୍ୟ ବିଜୟିନୀ ମୀରାବାଈ ଚାନୁ 48 କିଲୋ ବର୍ଗରେ ନୂଆ ଜାତୀୟ ରେକର୍ଡ ସହ ରୌପ୍ୟ ପଦକ ଜିତିଛନ୍ତି। ମୀରାବାଈ ମୋଟ 199 କିଲୋ ଭାର ଉଠାଇଥିଲେ। ସେ ଉଭୟ ସ୍ନାଚ୍ ଓ କ୍ଲିନ୍ ଆଣ୍ଡ ଜର୍କ ସମେତ ମୋଟ ଓଜନରେ ମଧ୍ୟ ଜାତୀୟ ରେକର୍ଡ ସ୍ଥାପନ କରିଥିଲେ। ଡିଫେଣ୍ଡିଂ ଚାମ୍ପିଅନ କୋରିଆର ରି ସଙ୍ଗ ଗମ୍ ମୋଟ 213 କିଲୋ ସହ ସ୍ୱର୍ଣ୍ଣ ଏବଂ ଥାଇଲାଣ୍ଡର ଟି ସୁକଚାରୋଏନ୍ ମୋଟ 198 କିଲୋ ସହ ବ୍ରୋଞ୍ଜ ଜିତିଛନ୍ତି। ସଙ୍ଗମ୍ କ୍ଲିନ୍ ଆଣ୍ଡ ଜର୍କରେ 122 କିଲୋ ଓଜନ ଉଠାଇ ନୂଆ ବିଶ୍ୱ ରେକର୍ଡ ପ୍ରତିଷ୍ଠା କରିଥିଲେ। ମୀରାବାଈଙ୍କର ଏହା ତୃତୀୟ ବିଶ୍ୱ ଚାମ୍ପିଅନସିପ୍ ପଦକ। ପୂର୍ବରୁ ସେ 2017ରେ ସ୍ୱର୍ଣ୍ଣ ଏବଂ 2022ରେ ରୌପ୍ୟ ପଦକ ହାସଲ କରିଥିଲେ। ସାଂଘାଇ ମାଷ୍ଟର୍ସରେ ଜୋକୋଭିକଙ୍କ ବିଜୟ ଅଭିଯାନ ଆରମ୍ଭ। ସର୍ବିଆର ଟେନିସ୍ ତାରକା ନୋଭାକ୍ ଜୋକୋଭିକ୍ ସାଂଘାଇ ମାଷ୍ଟର୍ସ ଟୁର୍ଣ୍ଣାମେଣ୍ଟରେ ନିଜର ଅଭିଯାନ ବିଜୟରୁ ଆରମ୍ଭ କରିଛନ୍ତି। ଶୁକ୍ରବାର ଦିନ ଖେଳାଯାଇଥିବା ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ସେ ମ୍ୟାରିନ୍ ସିଲିଜ୍କୁ ସିଧାସଳଖ 7-6, 6-4 ସେଟ୍ରେ ପରାସ୍ତ କରିଛନ୍ତି। ୟୁଏସ୍ ଓପନ୍ ପରେ ଏହା ଜୋକୋଭିକଙ୍କର ପ୍ରଥମ ମ୍ୟାଚ୍ ଥିଲା। ସେହି ଟୁର୍ଣ୍ଣାମେଣ୍ଟରେ ରେକର୍ଡ ପଞ୍ଚମ ଥର ପାଇଁ ଟାଇଟଲ ଜିତିବା ଲକ୍ଷ୍ୟରେ ଅଛନ୍ତି। ଏହି ବିଜୟ ସହ ଜୋକୋଭିକ୍ ଏକ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ସେ 6ଟି ଭିନ୍ନ ଭିନ୍ନ ଏଟିପି ମାଷ୍ଟର୍ସ 1000 ଇଭେଣ୍ଟରେ 40ରୁ ଅଧିକ ମ୍ୟାଚ୍ ଜିତିବାରେ ବିଶ୍ୱର ପ୍ରଥମ ଖେଳାଳି ହୋଇଛନ୍ତି। ତାଙ୍କର ପରବର୍ତ୍ତୀ ମୁକାବିଲା ୟାନିକ୍ ହାନଫମ୍ୟାନଙ୍କ ସହ ହେବ। ଟି20 ବିଶ୍ୱକପ୍କୁ ନାମ୍ବିଆ, ଜିମ୍ବାୱେର ଯୋଗ୍ୟତା। ନାମ୍ବିଆ ଏବଂ ଜିମ୍ବାୱେ କ୍ରିକେଟ ଦଳ ଆଗାମୀ ଟି20 ବିଶ୍ୱକପ୍ 2026କୁ ଯୋଗ୍ୟତା ଅର୍ଜନ କରିଛନ୍ତି। ଚଳିତ ଆଫ୍ରିକୀୟ ଯୋଗ୍ୟତା ଟୁର୍ଣ୍ଣାମେଣ୍ଟରେ ଉଭୟ ଦଳ ଫାଇନାଲରେ ପ୍ରବେଶ କରି ଟିକେଟ୍ ହାସଲ କରିଛନ୍ତି। ଏଥିସହ ମୋଟ 17ଟି ଦଳ ବିଶ୍ୱକପ୍ ଯୋଗ୍ୟତା ହାସଲ କରିସାରିଥିବା ବେଳେ ଆଉ 3ଟି ସ୍ଥାନ ବାକି ରହିଛି। ଆୟୋଜକ ଭାବେ ଡିଫେଣ୍ଡିଂ ଚାମ୍ପିଅନ ଭାରତ ଓ ଶ୍ରୀଲଙ୍କା ବିଶ୍ୱକପ୍ ଟିକେଟ୍ ହାସଲ କରିଥିଲେ। 2024 ବିଶ୍ୱକପ୍ର ଶ୍ରେଷ୍ଠ 7ଟି ଆଫଗାନିସ୍ତାନ, ଅଷ୍ଟ୍ରେଲିଆ, ବାଂଲାଦେଶ, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା, ଆମେରିକା, ୱେଷ୍ଟଇଣ୍ଡିଜକୁ ଟିକେଟ୍ ମିଳିଥିଲା। ଗତବର୍ଷ ଜୁନ୍ 30ରେ ପ୍ରକାଶିତ ମାନ୍ୟତା ତାଲିକା ଆଧାରରେ ଆୟାରଲାଣ୍ଡ, ନ୍ୟୁଜିଲାଣ୍ଡ ଓ ପାକିସ୍ତାନ ଯୋଗ୍ୟତା ଅର୍ଜନ କରିଥିଲେ। ଆମେରିକୀୟ ଯୋଗ୍ୟତା ଟୁର୍ଣ୍ଣାମେଣ୍ଟରେ କାନାଡା, ୟୁରୋପରୁ ଇଟାଲୀ ଓ ନେଦରଲ୍ୟାଣ୍ଡସ୍ ବିଶ୍ୱକପ୍ ଟିକେଟ୍ ହାସଲ କରିଥିଲେ। ଚଳିତ ମାସ ଏସିଆ ପାସିଫିକ୍ ଯୋଗ୍ୟତା ଟୁର୍ଣ୍ଣାମେଣ୍ଟରୁ 3ଟି ଦଳ ବିଶ୍ୱକପ୍କୁ ଯୋଗ୍ୟତା ହାସଲ କରିବେ। ସାଇବର ଅପରାଧର ଶିକାର ହୋଇଥିଲେ ଅକ୍ଷୟ କୁମାରଙ୍କ ଝିଅ, ସ୍କୁଲରେ ସାଇବର ଶିକ୍ଷା ପାଇଁ କଲେ ଦାବି। ବଲିଉଡ୍ ଅଭିନେତା ଅକ୍ଷୟ କୁମାର ଶୁକ୍ରବାର ଦିନ ନିଜ 13 ବର୍ଷର ଝିଅ ସହ ଘଟିଥିବା ଏକ ଚାଞ୍ଚଲ୍ୟକର ଘଟଣା ବିଷୟରେ କହିଛନ୍ତି। ପିଲାଙ୍କ ମଧ୍ୟରେ ବଢ଼ୁଥିବା ସାଇବର ଅପରାଧର ବିପଦକୁ ଦର୍ଶାଇବା ପାଇଁ ସେ ଏହି କଥା କହିଛନ୍ତି। ଅକ୍ଷୟ କହିଛନ୍ତି ଯେ କିଛି ମାସ ତଳେ ତାଙ୍କ ଝିଅ ଏକ ଅନଲାଇନ୍ ଗେମ୍ ଖେଳୁଥିବା ବେଳେ ଜଣେ ଅଜଣା ବ୍ୟକ୍ତି ତାଙ୍କୁ ତାଙ୍କର ନଗ୍ନ ଫଟୋ ପଠାଇବାକୁ କହିଥିଲେ। ଏହାପରେ ତାଙ୍କ ଝିଅ ତୁରନ୍ତ ଖେଳ ବନ୍ଦ କରି ନିଜ ମାଆଙ୍କୁ ଜଣାଇଥିଲେ। ଏ ଘଟଣାରୁ ଚିନ୍ତିତ ହୋଇ ଅକ୍ଷୟ ସରକାରଙ୍କୁ ସ୍କୁଲମାନଙ୍କରେ ସାଇବର ସୁରକ୍ଷାକୁ ଏକ ବାଧ୍ୟତାମୂଳକ ବିଷୟ କରିବାକୁ ଅନୁରୋଧ କରିଛନ୍ତି। ସପ୍ତମରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ସପ୍ତାହରେ ଗୋଟିଏ ସାଇବର ପିରିୟଡ୍ ରଖିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ଅଭିନେତା ବିଜୟଙ୍କ ସଭା ଦଳାଚକଟା ମାମଲାର ତଦନ୍ତ କରିବ ଏସ୍ଆଇଟି। ତାମିଲନାଡୁର କରୁରଠାରେ ଗତ ମାସ 27 ତାରିଖରେ ଟିଭିକେ ନେତା ତଥା ଅଭିନେତା ବିଜୟଙ୍କ ସଭାରେ ଦଳାଚକଟା ହୋଇଥିଲା। ଏହି ଘଟଣାରେ 41 ଜଣଙ୍କ ଜୀବନ ଯାଇଥିଲା। ମାଦ୍ରାସ ହାଇକୋର୍ଟ ଘଟଣାରେ ଟିଭିକେକୁ ଭର୍ତ୍ସନା କରିଛନ୍ତି। ଭିଡ଼ ନିୟନ୍ତ୍ରଣରେ କାହିଁକି ଦଳ ବିଫଳ ହେଲା ଏବଂ ସରକାରୀ ସମ୍ପତ୍ତି ନଷ୍ଟ ପାଇଁ କିଏ ଦାୟୀ ବୋଲି ପ୍ରଶ୍ନ କରିଛନ୍ତି। ଟିଭିକେ ନେତାଙ୍କୁ ଆଗୁଆ ଜାମିନ ଆବେଦନକୁ ମଧ୍ୟ କୋର୍ଟ ଖାରଜ କରିଛନ୍ତି। ଆଇପିଏସ୍ ଆସରା ଗର୍ଗଙ୍କ ଅଧ୍ୟକ୍ଷତାରେ ଏକ ଏସ୍ଆଇଟି ଟିମ୍ ଘଟଣାର ତଦନ୍ତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିଜୟ ବିଳମ୍ବରେ ସଭାକୁ ଆସିବାରୁ ଏବଂ 10,000 ଲୋକଙ୍କ ସ୍ଥାନରେ 27,000ରୁ ଅଧିକ ଲୋକ ଠୁଳ ହେବାରୁ ଦଳାଚକଟା ହୋଇଥିବା ରାଜ୍ୟ ସରକାର କହିଛନ୍ତି। ତେବେ ପୁଲିସ ଲାଠିଚାର୍ଜ କରିବାରୁ ଅଘଟଣ ହୋଇଥିବା ଟିଭିକେ ଆରୋପ ଲଗାଇଛି। ସିଙ୍ଗାପୁରରୁ ଆସିଲା ଜୁବିନ ଗର୍ଗଙ୍କ ପୋଷ୍ଟମର୍ଟମ ରିପୋର୍ଟ, ଗିରଫ ହେଲେଣି 4 ଜଣ। ଆସାମର ଖ୍ୟାତନାମା ଗାୟକ ଜୁବିନ ଗର୍ଗଙ୍କ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ସିଙ୍ଗାପୁର ସରକାର ଭାରତକୁ ହସ୍ତାନ୍ତର କରିଛନ୍ତି। ଆସାମ ପୋଲିସ ରିପୋର୍ଟ ପାଇସାରିଛି। ଏବେ ଭିସେରା ରିପୋର୍ଟ ଏବଂ ଗୌହାଟୀରେ ହୋଇଥିବା ଶବ ବ୍ୟବଚ୍ଛେଦର ରିପୋର୍ଟକୁ ପୁଲିସ ଅପେକ୍ଷା କରିଛି। ଏହା ମିଳିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ କରିପାରିବ ବୋଲି ସ୍ପେଶାଲ ଡିଜିପି ମୁନ୍ନା ପ୍ରସାଦ ଗୁପ୍ତା କହିଛନ୍ତି। ଇତିମଧ୍ୟରେ ଏହି ଘଟଣାରେ ଗିରଫ ବ୍ୟକ୍ତିଙ୍କ ସଂଖ୍ୟା 4ରେ ପହଞ୍ଚିଛି। ପୂର୍ବରୁ ଜୁବିନଙ୍କ ମ୍ୟାନେଜର ସିଦ୍ଧାର୍ଥ ଶର୍ମା ଏବଂ ଉତ୍ସବର ଆୟୋଜକ ଶ୍ୟାମକାନୁନ ମହାନ୍ତଙ୍କୁ ଗିରଫ କରାଯାଇଥିଲା। ମୃତ୍ୟୁ ବେଳେ ପାଖରେ ଥିବା ସଙ୍ଗୀତକାର ଶେଖର ଜ୍ୟୋତି ଏବଂ ଗାୟିକା ଅମୃତ ପ୍ରଭା ମହାନ୍ତଙ୍କୁ ମଧ୍ୟ ଗିରଫ କରାଯାଇଥିବା ପୋଲିସ କହିଛି। ଜୁବିନଙ୍କ ମୃତ୍ୟୁ ପରେ ରାଜ୍ୟରେ 60ରୁ ଅଧିକ ମାମଲା ହୋଇଥିବାରୁ ଶ୍ୟାମକାନୁନଙ୍କ ସମ୍ପତ୍ତିର ମଧ୍ୟ ଯାଞ୍ଚ କରାଯାଉଛି। 9 ଜଣିଆ ସିଆଇଡି ଟିମ୍ ଘଟଣାର ତଦନ୍ତ କରୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।